ଗତ 7-8 ଦିନ ହେଲାଣି ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ କୌଣସି ପ୍ରକାର ଭିଡ଼ିଓ ଅପଲୋଡ଼୍ କରିପାରୁନି। ଏହାର କାରଣ ହେଉଛି ଯେ ଗତ 15 ଦିନ ଭିତରେ ମୋର ପାଖାପାଖି ସାତଟା ସିପିୟୁ ପାଖାପାଖି ନୁହଁ, 7ଟା CPU ଅର୍ଡ଼ର ଆସି ବିଭିନ୍ନ ଜିଲ୍ଲାରୁ, ଏବଂ ମୁଁ ତାକୁ ଫିଟିଂ କରିକିରି, ତାକୁ OS ଅପଲୋଡ଼୍ କରିକିରି, ତାକୁ ସଫ୍ଟୱେୟାର ଲୋଡ଼୍ କରିକିରି, ତାକୁ ଅପଡ଼େଟ୍ କରିକିରି ଦେଲାବେଳକୁ ମୋତେ ସମୟ ମାନେ ହେଉନି। ମୁଁ ତାକୁ ମାନେ ମୋ ଭିଡ଼ିଓରେ ମୋ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼୍ କରିବା ପାଇଁ। ତ ବର୍ତ୍ତମାନ ଦେଖନ୍ତୁ ଆପଣଙ୍କର ଇଏ ଗୋଟେ ସିପିୟୁ, ଏମିତି 4ଟା CPU ବର୍ତ୍ତମାନ ରେଡ଼ି ହେଇକିରି ଅଛି। ତା'ପରେ ଆଉ ଗୋଟେ CPU ମଧ୍ୟ ଅର୍ଡ଼ର ଆସିବ, ଯେଉଁଟାକି ତାକୁ ମାନେ ସେଇ ଗେମିଂ PC ଆଉ ଭିଡ଼ିଓ ଏଡ଼ିଟିଂ PC ସେଇଟା ଆସିବ। ତ ଏଇ ଯେଉଁ CPUଟା, ଏଇଟା ହେଉଛି ଆପଣଙ୍କର ଭିଡ଼ିଓ ଏଡ଼ିଟିଂ କରିବା ପାଇଁ, ଆଉ ଗେମିଂ PCଟା ଭିଡ଼ିଓ ଏଡ଼ିଟିଂ ମାନେ 4K ଭିଡ଼ିଓ ଏଡ଼ିଟିଂ କରିହେବ, ଆଉ ଯାହା ଯାହା ସବୁ କରିହେବ ମୁଁ ଆପଣଙ୍କୁ କହିବି। ତ ଏଠି ଗୋଟେ ଲିଷ୍ଟ ଦେଖନ୍ତୁ ଯେଉଁମାନେ ସବୁ ନେଇଛନ୍ତି। ସୁଶାନ୍ତ କୁମାର ମଙ୍ଗରାଜ ସେ ଆଣ୍ଡାମାନ ନିକୋବରରୁ ନେଉଛନ୍ତି, ଆଣ୍ଡାମାନ ନିକୋବରରୁ ସୁଶାନ୍ତ କୁମାର ମଙ୍ଗରାଜ ଯେଉଁଟାକି ଏଇ ଗେମିଂ PCଟା ନେଉଛନ୍ତି। ସେ ଆଗରୁ ମୋ ଠାରୁ ଗୋଟେ ପେନ୍ଡ୍ରାଇଭ୍ ନେଇଥିଲେ ଏବଂ ଏବେ ଗୋଟେ PC ନେଉଛନ୍ତି। ତାଙ୍କର GoPro କ୍ୟାମେରାରେ 4K ଭିଡ଼ିଓ ଏଡ଼ିଟିଂ କରିବେ ଏବଂ ନର୍ମାଲ ଭିଡ଼ିଓ ଏଡ଼ିଟିଂ କରିବେ, ଗେମିଂ ମଧ୍ୟ ଖେଳିବେ। ତା'ର ବିକାଶ ମାରାଣ୍ଡି ସିଏ ରାଇରଙ୍ଗପୁର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ବିକାଶ ମାରାଣ୍ଡି ସିଏ ନେଉଛନ୍ତି, ଏଇ ନର୍ମାଲ CPUଟା ନେଉଛନ୍ତି। ଏଇ ନର୍ମାଲ CPUଟା ମାନେ ଏଇଟା ହେଉଛି 13,750 ଟଙ୍କା, i3 ପ୍ରୋସେସର, 3rd generation, 16 GB RAM ପଡ଼ିଛି, 256 SSD ପଡ଼ିଛି, 5 GB ହାର୍ଡ଼ ଡିସ୍କ ପଡ଼ିଛି, ଏବଂ ତା ସହିତ ଗୋଟେ ମନିଟର ଆସର କମ୍ପାନୀର ମନିଟର ଗୋଟେ ନେଉଛନ୍ତି। ଆସର କମ୍ପାନୀ ପୁରା ଟୋଟାଲି ଗୋଟେ ସେଟଅପ୍ ସେ ନେଉଛନ୍ତି, ଆଉ କିବୋର୍ଡ଼ ବି ରହୁଛି, ସେଇଟା କିବୋର୍ଡ଼ ମାଉସ୍ ଗୋଟେ ରହୁଛି, ସିଏ ଟୋଟାଲି ଏବେ ନେବେ। ତା'ପରେ ନିରାକାର ଜେନା କୁଜଙ୍ଗ ଜଗତସିଂହପୁରରୁ ସିଏ 2ଟା ସେଟଅପ୍ ନେଉଛନ୍ତି, ଗୋଟେ CPU, କେବଳ ଗୋଟେ CPU ନେଉଛନ୍ତି, ଏବଂ ଆଉ ଗୋଟେ CPU ଏ ନର୍ମାଲ CPU ସହିତ 24 ଇଞ୍ଚର ଗୋଟେ ଏଇ ଆସର କମ୍ପାନୀର ମୁଁ ତାଙ୍କୁ ପଠେଇ ସାରିଲିଣି, ତା'ର ଭିଡ଼ିଓ ମୁଁ ଅପଲୋଡ଼୍ କରିନାହିଁ, କରିଦେବି। ତ ଏଇଭଳିଆ ମାନେ CPU ଗୁଡ଼ାକ ଅର୍ଡ଼ର ଯେଉଁ ଆସୁଛି ମୁଁ ତାଙ୍କୁ ଏଇଥିରେ ଫିଟିଂ କରିକି ତାଙ୍କୁ ପଠେଇକିରି ଇଏ କଲାବେଳକୁ ମୋତେ ଆଉ ଟାଇମ୍ ହେଉନି। ତ ଏଇ ଯେଉଁ ଗେମିଂ PCଟା ମୁଁ ଆପଣଙ୍କୁ ଏ ବିଷୟରେ ଟିକିଏ ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ ଏଇ ଯେଉଁ ଗେମିଂ PCଟା ନେଉଛନ୍ତି ସୁଶାନ୍ତ ମଙ୍ଗରାଜ, ତାଙ୍କର ଘର ହେଉଛି ଖୋର୍ଦ୍ଧା, ସେ କିନ୍ତୁ ଜବ୍ କରୁଛନ୍ତି ଆଣ୍ଡାମାନ ନିକୋବରରେ। ଆଣ୍ଡାମାନ ନିକୋବରରେ ଫ୍ଲିପକାର୍ଟର ଆମାଜନର କୌଣସି ଜିନିଷ ଯାଏ ନାହିଁ, ତେଣୁ ଏ ଜିନିଷଟାକୁ ମାନେ ସେ ମୋ ଠାରୁ ଗୋଟେ ପେନ୍ଡ୍ରାଇଭ୍ ନେଇଥିଲେ। ଏଥିରେ ରହୁଛି ତାଙ୍କର ମାନେ 4K ଭିଡ଼ିଓ ଏଡ଼ିଟିଂ କରିବାକୁ GoPro କ୍ୟାମେରା ଅଛି, ପ୍ଲସ୍ ମୋବାଇଲ ବି ରହୁଛି, DSLR କ୍ୟାମେରା ବି ରହୁଛି। ସେ ସୁଟିଂ କରିକିରି ତାଙ୍କର ଭିଡ଼ିଓ ଏଡ଼ିଟିଂ ଏଥିରେ କରିବେ। ଆଚ୍ଛା, ଏଥିରେ ଯାହା ଯାହା ସବୁ ମଦର ବୋର୍ଡ଼ ପଡ଼ିଛି, ସେ ବି ମଦର ବୋର୍ଡ଼ କ'ଣ କ'ଣ ସବୁ ଏଥିରେ ପଡ଼ିଛି ସବୁ ସେ ବିଷୟରେ ମୁଁ ଆପଣଙ୍କୁ କହିଦେଉଛି। ଏଥିରେ ପଡ଼ିଛି 12th generation i5ର 12th generation ମଦର ବୋର୍ଡ଼ ପଡ଼ିଛି, GB ମଦର ବୋର୍ଡ଼ ସହିତ 12th generation i5ର 12th generation, 16/32 GB RAM 2ଟା ପଡ଼ିଛି, 5 GB SSD ପଡ଼ିଛି, 1 TB ହାର୍ଡ଼ ଡିସ୍କ ପଡ଼ିଛି, ଏବଂ ଏ ଯେଉଁ ଏୟାର କୁଲର CPU ଫ୍ୟାନ୍ ଗୋଟେ ପଡ଼ିଛି। ତା'ପରେ ଯେଉଁ ଆପଣଙ୍କର ଯେଉଁ ଗ୍ରାଫିକ୍ସ କାର୍ଡ଼ଟା ହେଉଛି ମାନେ ଗୋଟେ CPUର ହେଉଛି ମାନେ ଭିଡ଼ିଓ ଏଡ଼ିଟିଂର ସବୁଠାରୁ ମେନ୍ ଜିନିଷ। ଆଉ ଏଇ ଯେଉଁ ଗ୍ରାଫିକ୍ସଟା ପଡ଼ିଛି, ଏଇଟା ହେଉଛି ତାଙ୍କର RTX 4060 8GB ଗ୍ରାଫିକ୍ସ କାର୍ଡ଼, 8GB ଗ୍ରାଫିକ୍ସ କାର୍ଡ଼, RTX 4060 ଗ୍ରାଫିକ୍ସ କାର୍ଡ଼ ଗୋଟେ ପଡ଼ିଛି, ଯେଉଁଟାକି ରେଣ୍ଡରିଂ କରିବା ପାଇଁ ଆଉ ସ୍ମୁଥରେ ଭଲକିରି ତାକୁ ଏଡ଼ିଟିଂ କରିବା ପାଇଁ ଏଇଟା ଗ୍ରାଫିକ୍ସ କାର୍ଡ଼ଟା ନିହାତି ଦରକାର। ଆଚ୍ଛା, ଏଇ ଯେଉଁ ଟ୍ରାନ୍ସପରେନ୍ସି କାଚଟା ରହିଛି ଏଥିରେ ଭଲକିରି ଆପଣଙ୍କୁ ଦେଖେଇବା ପାଇଁ ମୁଁ ଆପଣଙ୍କୁ କ'ଣ କହୁଛି ନା, ଏଇଟା ଟିକେ ଖୋଲିକିରି ଦେଖେଇ ଦେଉଛି। ତା ଭିତରେ ଏହା ପଛପଟେ ଯେଉଁ ନଟ୍ ବୋଲ୍ଟ ଅଛି ଏଇଟାକୁ ଆପଣ ଖୋଲିବେ, ଖୋଲିଲା ପରେ ଏହାକୁ ଏହା ଭିତରେ କ'ଣ କ'ଣ ସବୁ ଅଛି ଦେଖନ୍ତୁ। ଏଇଟା ଗୋଟେ ଫାଇବର କାଚ କି ଫାଇବର କିଣି, କିନ୍ତୁ ବହୁତ ଓଜନ ଅଛି। ତ ଏ CPUଟା ବି ବହୁତ ଓଜନ ଅଛି, ମାନେ 7-8 କିଲୋ ଭଳିଆ ଏହାର ଓଜନ ଅଛି। ତ ଏଇଟାକୁ ମୁଁ ଗୋଟେ ସାଇଡ଼୍ରେ ରଖୁଛି, ସାଇଡ଼୍ରେ ରଖିକିରି ଏହା ଭିତରେ କ'ଣ କ'ଣ ଅଛି ସେଇଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଥିରେ 3ଟା RGB ଲାଇଟ୍ ସାମ୍ନାରେ ରହୁଛି, RGB ଲାଇଟ୍ ଯେଉଁ ସାମ୍ନାରେ ରହୁଛି ଏଇଟା ତ ମୁଁ ଅନ୍ କରିନାହିଁ। ତା'ପରେ ଏଇଟା ହେଉଛି CPU ଫ୍ୟାନ୍ ମାନେ ଏୟାର କୁଲର CPU ଫ୍ୟାନ୍। ତା'ପରେ ଏଇଟା ହେଉଛି ଆପଣଙ୍କର ଗ୍ରାଫିକ୍ସ କାର୍ଡ଼, 4060 RTX 4060 ଗ୍ରାଫିକ୍ସ କାର୍ଡ଼। ତା ଭିତରେ ଯେଉଁ ପଡ଼ିଛି ଦେଖନ୍ତୁ, ଏଠି ଆଉ ଟିକିଏ ଅଣେଇକି ଦେଖେଇ ଦେଉଛି ଆପଣଙ୍କୁ ଭଲକି ଭିଜିବୁଲ୍ ହେବ, ପାଖକୁ ଟିକେ ଆଣ।
ଏଠି ଦୁଇଟା ପଡ଼ିଛି କ'ଣ, ଯେଉଁ 16 GB 16 GB 3200 MHz-ର ଦୁଇଟା ରାମ୍ ପଡ଼ିଛି, ଯେଉଁଟାକି 32 GB 16 16 32 GB ରାମ୍ ପଡ଼ିଛି। ଏ ପଛରେ ଗୋଟେ ଫ୍ୟାନ୍ ରହୁଛି, ସାମ୍ନା ପଟରେ 3ଟା ଫ୍ୟାନ୍, ପଛ ପଟରେ ଗୋଟେ RGB ଫ୍ୟାନ୍ ଗୋଟା ରହୁଛି। 550ର SMPS ଯେଉଁଟା ପଡ଼ିଛି, ମଦରବୋର୍ଡ଼ ଯେଉଁଟା ପଡ଼ିଛି ସେଇଟା ହେଉଛି ଆପଣଙ୍କର 600 GB-ର 600 ମଦରବୋର୍ଡ଼, 500 GB-ର ପଡ଼ିଛି, ୟା ଭିତରେ 500 GB-ର ପଡ଼ିଛି SSD ପଡ଼ିଛି, ଆଉ ଏହାର ହାର୍ଡ଼ ଡିସ୍କ ହେଉଛି 1 TB। ଏତିକି ଜିନିଷ ପଡ଼ିଛି, ଆର ଦାମ୍ ହେଉଛି 85,000 85,000 ଟଙ୍କା। ତ ସିଏ ମୋତେ 75,000 ଟଙ୍କା ମାନେ ପେମେଣ୍ଟ କରିଛନ୍ତି ଅଲରେଡ଼ି। ତ ଆଉ ଯାହା ଯାହା ସବୁ ମାନେ ମୁଁ ଯେଉଁଦିନ ପଠେଇବି ସେ ସେଦିନ ପେମେଣ୍ଟ କରିବେ। ଆଉ ଆପଣଙ୍କର ଯଦି CPU ଦରକାର, ମାନେ ଆପଣଙ୍କର ଯେକୌଣସି ରେଞ୍ଜର ହଉ, ଆପଣଙ୍କର ଅଫିସ ପର୍ସନାଲ ହଉ, କିମ୍ବା ଆପଣ ଯଦି ଗୋଟେ DTU ସେଣ୍ଟର ରହୁଛି, କିମ୍ବା ଯଦି ଗୋଟେ CSC ସେଣ୍ଟର ରହୁଛି, ଆପଣ ଓଡ଼ିଶାର ଯେକୌଣସି ଜାଗାରୁ ହୁଅନ୍ତୁ, ମୁଁ ଆପଣଙ୍କୁ ବସ୍ରେ ପଠେଇବି ଏସବୁ ଜିନିଷ ଗୁଡ଼ାକ। ବସ୍ରେ ତିଆରି ମାନେ ବସ୍ରେ ମୁଁ ଆପଣଙ୍କୁ ବରମୁଣ୍ଡା ବସ୍ ଷ୍ଟାଣ୍ଡରୁ ଯାଇକରି ପଠେଇବି, ତେଣୁ ପୋଷ୍ଟାଲ ଆଡ୍ରେସ୍ରେ ପଠେଇବିନି। ଏଇ ଜିନିଷ ଆପଣ ନେବା ପାଇଁ ଯଦି ଆପଣ ମାନେ ନେବା ପାଇଁ ଚାହୁଁଛନ୍ତି, ତେବେ ମୋତେ କଲ୍ କରନ୍ତୁ। ମୋ ନମ୍ବର ହେଲା 9040460604। ଆପଣ ମନେ କରନ୍ତୁ 13,750, ଦେଖନ୍ତୁ ଏଇଟା ଗୋଟେ ହେଉଛି, ଏଇଟା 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 ମିଶ ଏଇଟା ହେଉଛି 13,750 ଟଙ୍କା, ଏବଂ ଏହାର ଦାମ୍ ହେଉଛି 6,500 ଟଙ୍କା। ତ ଏମିତି ହେଇକିରି ଆପଣ ସମଥିଙ୍ଗ 21,000 ଟଙ୍କା ପାଖାପାଖି ହେଉଛି। ତ ଏଇଟାକୁ ନେଉଛନ୍ତି କିଏ, ବିକାଶ ମାରାଣ୍ଡି ରାଇରଙ୍ଗପୁର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ। ସିଏ 15,000 ଟଙ୍କା ଆଡ଼ଭାନ୍ସ ଦେଇଛନ୍ତି, 15,000 ଟଙ୍କା ଯେଉଁ ଆଡ଼ଭାନ୍ସ ଦେଇଛନ୍ତି, ଏଥିରେ ତାଙ୍କର ପାଖାପାଖି 21,000 କି ସମଥିଙ୍ଗ କ'ଣ ଗୋଟେ ଲାଗିବ ଟୋଟାଲ ଏମାଉଣ୍ଟ ହିସାବ କଲେ। ତ ଏଇ ଏଇ ଜିନିଷଟା ମୁଁ ତିଆରି କରିକି ମାନେ OS ପକେଇ ଦେଇଛି, ସବୁ ସଫ୍ଟୱେର୍ ବି ଅପଲୋଡ଼ କରିଦେଇଛି, ଟେଷ୍ଟିଂ ମାନେ ଫାଇନାଲ ଟେଷ୍ଟିଂ କରିକିରି ପ୍ୟାକିଂ କରିକିରି ମନିଟରଟା ଚାଲୁ ମାନେ ତାକୁ ବି ଚଲେଇକିରି ସବୁ ଦେଖିବି। ତ 20,000 ଟଙ୍କା ତ ଆଡ଼ଭାନ୍ସ ଦେଇଛନ୍ତି 15,000 ଟଙ୍କା। ତ ଆପଣ ଯଦି କେବଳ CPU ନେବା ପାଇଁ ଚାହୁଁଛନ୍ତି, ତେବେ ଆପଣ ବର୍ତ୍ତମାନ ପ୍ରାଇସ୍ ଅଛି କେତେ, ମୋର ଏଇ ନର୍ମାଲ CPUଟା ଦାମ୍ ହେଉଛି 13,750 ଟଙ୍କା। 13,750 ଟଙ୍କା ମୁଁ ଆପଣଙ୍କୁ ଦେଉଛି, 16 GB ରାମ୍, 256 SSD, 500 GB ହାର୍ଡ଼ ଡିସ୍କ ଦେଉଛି, ଆଉ ଆପଣଙ୍କର 61 ମଦରବୋର୍ଡ଼ ଦେଉଛି, ଆଉ ଗୋଟେ ୱାଇଫାଇ ରିସିଭର୍ ଦେଉଛି। ୱାଇଫାଇ ରିସିଭର୍ ଯେଉଁଟାକି ଏଇ ଏଇ ୱାଇଫାଇ ରିସିଭର୍ଟା ଆପଣଙ୍କର ଲାଗିବ କ'ଣ, ଯେଉଁ ଇଣ୍ଟରନେଟ୍ ଯେଉଁ ଚଲାଉଛନ୍ତି ଆପଣ ମୋବାଇଲରେ ହଟସ୍ପଟ୍ରେ ଯେଉଁ ଚଲାଉଛନ୍ତି, ଏଇଟା ନିହାତି ଦରକାର ହେବ, ତେଣୁ ଏଇଟା ମୁଁ ଦେଉଛି। ତ ଏହାର ଦାମ୍ ହେଉଛି 13,750 ଟଙ୍କା, ଏବଂ ଏଇ ଯେଉଁ ଗେମିଂ PCଟା, ଗେମିଂ PC ମଧ୍ୟ ମୁଁ ବିଲ୍ଡ କରୁଛି, ଏହାର ଦାମ୍ ହେଉଛି ମାନେ ଏହାର ଖାଲି ଯେ ଆପଣ ଭାବନ୍ତୁନି ଯେ ଏଇଟା ଅଧିକା ଦାମ୍ ବୋଲି କି, ମାନେ ଆପଣଙ୍କର ଯଦି ଗୋଟେ ମିନିମମ୍ ଗେମିଂ PC ନେବା ପାଇଁ ଚାହୁଁଛନ୍ତି, ତାହେଲେ 35,000 40,000 ଟଙ୍କାରେ ବି ଆପଣଙ୍କର ଗୋଟେ ଗେମିଂ PC ହେଇଯିବ, ଗୋଟେ ମାନେ ଭିଡ଼ିଓ ଏଡ଼ିଟ୍ କରିବା ପାଇଁ। କିନ୍ତୁ ଯେହେତୁ ସେ 4K ଏଡ଼ିଟ୍ ମାନେ 4K-ର ଭିଡ଼ିଓ ଗୁଡ଼ାକ ଏଡ଼ିଟ୍ କରିବେ, ତେଣୁ ସେ କଷ୍ଟଲି ନେଇଛନ୍ତି, ତେଣୁ ଏହାର ଦାମ୍ ଆପଣ ମାନେ ଚିନ୍ତା କରନ୍ତୁ। ଗ୍ରାଫିକ୍ସ କାର୍ଡ଼ର ଦାମ୍ଟା ମାନେ ଆପଣଙ୍କର ଏଇ ଯେତିକ ଟୋଟାଲି ହେବ ଗ୍ରାଫିକ୍ସ କାର୍ଡ଼ର ତା'ର ଅଧା ପଇସା, ଆପଣ ଚିନ୍ତା କରନ୍ତୁ। ଏଇଟା ଏହାର ଦାମ୍ ହେଉଛି କେବଳ 40,000 ଟଙ୍କା ପାଖାପାଖି, ତାହେଲେ ଗ୍ରାଫିକ୍ସ କାର୍ଡ଼ ଯେତେ ଦାମିକିଆ ହେବ ସେତେ ଆପଣଙ୍କର କାମ କରିବା ପାଇଁ ଆପଣଙ୍କୁ ସ୍ମୁଥରେ ସେ ଜିନିଷଟା ଚାଲିବ। ତେଣୁ ଆପଣ ଯଦି ଏଇଭଳିଆ ଜିନିଷ ମୋଠୁ ନେବା ପାଇଁ ଚାହୁଁଛନ୍ତି, ତେବେ ମୋତେ କଲ୍ କରନ୍ତୁ। ମୋ ନମ୍ବର ହେଲା 9040460604। ଏଇ ନମ୍ବରରେ ଆପଣ ମୋତେ କଲ୍ କଲେ, ଆଉ ଆପଣ ଭାବୁଥିବେ କେମିତି କ'ଣ ପେମେଣ୍ଟ କରିବି। ତ ଆପଣ ମନେ କରନ୍ତୁ ଏଇଭଳିଆ ଜିନିଷଟା ନେବେ, 13,750 ଟଙ୍କା 13,750 ଟଙ୍କା ନେବେ, ତ ମୋତେ ଆପଣ 10,000 ଟଙ୍କା ଆଡ଼ଭାନ୍ସ କରିବେ। 10,000 ଟଙ୍କା ଆଡ଼ଭାନ୍ସ କଲା ପରେ ମୁଁ ଆପଣଙ୍କୁ 3-4 ଦିନ ଭିତରେ ତାକୁ ତିଆରି କରିକି ମୁଁ ଆପଣଙ୍କୁ ବସ୍ରେ ପଠେଇବି, ଆପଣ ଯେକୌଣସି ଡିଷ୍ଟ୍ରିକ୍ଟରୁ ହୁଅନ୍ତୁ ନା କାହିଁକି। ଆଉ ଗୋଟେ କଥା ମନେ ରଖନ୍ତୁ, ଇଏ ମୋର ହେଉଛି ମୋର ଷ୍ଟୁଡ଼ିଓ, ଆଉ ମୋର କୌଣସି ଦୋକାନ ନାହିଁ, ବୁଝୁଛନ୍ତି। ମୁଁ ଷ୍ଟୁଡ଼ିଓରେ ଆପଣ ଏଇଠି ବସିକିରି ମୋର ସବୁ ସ୍କ୍ରିନ୍ ରେକର୍ଡ଼ିଂ ଏଇଥିରେ ସବୁ ଇଏ କରେ, ଆପଣମାନେ ତ ଦେଖିଛନ୍ତି ମୋର ଏଇ ଯେଉଁ ଇଏଟା, ମୋର ମାନେ ମୋର କୌଣସି ଦୋକାନ ନାହିଁ, ମୁଁ ମୋ ଷ୍ଟୁଡ଼ିଓରେ ବସିକିରି ମୋର ଯେଉଁ ଗ୍ରାଫିକ୍ ଡିଜାଇନ୍ କୋର୍ସଗୁଡ଼ା ଯେଉଁ ସବୁ କରେ, ଇଏ ଗୋଟେ ସାଇଟ୍ରେ ରହୁଛି, ଠିକ୍ ଅଛି। ତେଣୁ ମୋର କୌଣସି ଦୋକାନ ନାହିଁ, ଆପଣ ଯଦି ନେବା ପାଇଁ ଚାହୁଁଛନ୍ତି ତେବେ ମୋତେ ଆପଣ ଆଡ଼ଭାନ୍ସ କରିବା ପାଇଁ ପଡ଼ିବ, ଏବଂ 2-3 ଦିନ ଭିତରେ ମୁଁ ଆକୁ ଫିଟିଂ କରିବି, ଏବଂ ମ୍ୟାକ୍ସିମମ୍ 4-5 ଦିନ ଭିତରେ ମୁଁ ଆପଣଙ୍କୁ ବସ୍ରେ ପଠେଇବି, ଆପଣ ରିସିଭ୍ କରିବେ। ଷ୍ଟପ୍।